ସକାଳୁ ଉଠି ସର୍ବପ୍ରଥମେ କ'ଣ କରିବା ଦରକାର? ନମସ୍କାର ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କୁ କହିବି ସକାଳୁ ଉଠିବା ପରେ ସର୍ବପ୍ରଥମେ କ'ଣ କରିବା ଉଚିତ। କିଛି ଲୋକଙ୍କର ବହୁତ ଖରାପ ଅଭ୍ୟାସ ଅଛି। ସେମାନେ ସକାଳୁ ଉଠି ଖାଲି ପେଟରେ ଚା ପିଇବାକୁ ଲାଗିଥାନ୍ତି ଏବଂ ଆଉ କିଛି ଲୋକ ନିଦରୁ ଉଠି ନିଜ ମୋବାଇଲ ଫୋନକୁ ଚେକ୍ କରିବାରେ ଲାଗି ପଡ଼ନ୍ତି। ଖାଲି ପେଟରେ ଚା ପିଇଲେ ଆମ ପାଚନ କ୍ରିୟା ଖରାପ ହୋଇଥାଏ ଏବଂ ଗ୍ୟାସ୍ର ଅସୁବିଧା ମଧ୍ୟ ଦେଖାଯାଇଥାଏ ଏବଂ ପୁରା ଦିନ ଆଳସ୍ୟ ଓ ଚିଡ଼ଚିଡ଼ା ଭରି ଲାଗିଥାଏ। ଏହି ଅଭ୍ୟାସ ଦ୍ୱାରା ଆମ ଶରୀରରେ ଅନେକ ପ୍ରକାର ଅସୁବିଧା ଦେଖାଯାଇଥାଏ ଏବଂ ଏକ ସର୍ଭେରେ ଜଣାଯାଇଛି କି 100ରୁ 85% ଲୋକ ସକାଳୁ ଉଠି 15 ମିନିଟ୍ ପରେ ନିଜ ମୋବାଇଲ ଫୋନକୁ ଚଲାଇଥାନ୍ତି। ସକାଳୁ ଉଠି ମୋବାଇଲ ଫୋନ୍ ବ୍ୟବହାର କରିବା ଦ୍ୱାରା ଆମର ପୁରା ଦିନ ବିରକ୍ତିରେ ଚାଲିଯାଇଥାଏ। ତେଣୁ ଆମ ସକାଳର ଅଭ୍ୟାସ ଯେପରି ହେବ, ଆମ ପୁରା ଦିନ ଏବଂ ଶରୀର ସେଭଳି କାର୍ଯ୍ୟ କରିବ। ତେବେ ଆଜି ମୁଁ ଆପଣମାନଙ୍କୁ ଏଭଳି କିଛି ଟିପ୍ସ ସମ୍ବନ୍ଧରେ କହିବି, ଯାହାଦ୍ୱାରା ଆପଣ ଖୁସି ଭରା ଓ ସ୍ୱାସ୍ଥ୍ୟକର ଜୀବନ ଅତିବାହିତ କରିପାରିବେ। ତେବେ ଚାଲନ୍ତୁ, ସେ ସମ୍ବନ୍ଧରେ ବିଶେଷ ଭାବରେ ଜାଣିବା। ସକାଳୁ ଉଠି ମୋବାଇଲ ଫୋନ୍ ବ୍ୟବହାର କରିବା ଦ୍ୱାରା ଆମର ପୁରା ଦିନ ବିରକ୍ତିରେ ଚାଲିଯାଇଥାଏ। ତେଣୁ ଆମ ସକାଳର ଅଭ୍ୟାସ ଏପରି ହେବା ଦରକାର, ଯେମିତିକି ଆମର ପୁରା ଦିନ ଏବଂ ଶରୀର ସେଭଳି କାର୍ଯ୍ୟ କରିବ। ପଏଣ୍ଟ ନମ୍ବର 1, ସର୍ବପ୍ରଥମେ ଆପଣ ଖାଲି ପେଟରେ ପାଣି ପିଇବାର ଅଭ୍ୟାସ କରିବା ଉଚିତ। ସକାଳୁ ଉଠି ଖାଲି ପେଟରେ ପାଣି ପିଇଲେ ଆପଣଙ୍କର ଶରୀର ସତେଜ ରହିଥାଏ ଏବଂ ପାଚନ କ୍ରିୟା ଠିକ୍ ରହିଥାଏ। ଆମେ ଦିନକୁ 12 ଗ୍ଲାସ୍ ପାଣି ପିଇବା ଉଚିତ। ସକାଳେ ଖାଲି ପେଟରେ ପାଣି ପିଇବା ଦ୍ୱାରା ଆମକୁ ବହୁତ ପ୍ରକାର ଫାଇଦା ମିଳିଥାଏ। ପଏଣ୍ଟ ନମ୍ବର 2, ଦ୍ୱିତୀୟରେ ଆମର ସକାଳର ଜଳଖିଆ ସାତ୍ୱିକ ଆହାର ନେବା ଉଚିତ, ଯେମିତିକି ଫଳ, କାଜୁ, ଜୁସ୍ ଇତ୍ୟାଦି। ଏହାକୁ ସେବନ କଲେ ଆମ ଶରୀର ସୁସ୍ଥ ରହେ ଏବଂ ମନ ମଧ୍ୟ ପ୍ରଫୁଲ୍ଲିତ ରହିଥାଏ। ପଏଣ୍ଟ ନମ୍ବର 3, ସକାଳୁ ଉଠି ବାହାରକୁ ଚାଲିବା ପାଇଁ ଯିବା, ଅର୍ଥାତ୍ ମର୍ଣ୍ଣିଂ ୱାକ୍ କରିବା ଆବଶ୍ୟକ ଏବଂ ଏହା ସହିତ ଯୋଗ ବ୍ୟାୟାମ କରିବା ମଧ୍ୟ ଆବଶ୍ୟକ ଅଟେ। ଏହାଦ୍ୱାରା ଆମ ଶରୀର ରୋଗମୁକ୍ତ ହୋଇଥାଏ। ପଏଣ୍ଟ ନମ୍ବର 4, ବ୍ୟାୟାମ ପରେ ଆମକୁ ଭଲ ଭାବରେ ଗାଧୋଇବା ଉଚିତ। ଗାଧୋଇବା ପରେ ଜଳଖିଆ କରିବା ଉଚିତ ଏବଂ ସକାଳର ଖାଇବା ସ୍ୱାସ୍ଥ୍ୟକର ଏବଂ ଭାରି ହେବା ଆବଶ୍ୟକ, କାରଣ ଏହାଦ୍ୱାରା ଆମର ପୁରା ଦିନର କାମ କରିବା ପାଇଁ ଶକ୍ତି ମିଳିଥାଏ। ପଏଣ୍ଟ ନମ୍ବର 5, ସକାଳର ଜଳଖିଆ ହୋଇସାରିବା ପରେ ଏବଂ ନିଜର କାମ ଆରମ୍ଭ କରିବା ପୂର୍ବରୁ କିଛି ସମୟ ଧ୍ୟାନ ଜରୁର କରିବା ଉଚିତ। 5 ମିନିଟର ପ୍ରାର୍ଥନା ଆମ ଶରୀରରେ ନୂଆ ଉର୍ଜା ନିର୍ମାଣ କରିଥାଏ। ଏହାଛଡ଼ା 15 ମିନିଟ୍ ପର୍ଯ୍ୟନ୍ତ କୌଣସି ବହି ପଢ଼ିବା ଉଚିତ। ଏହାଦ୍ୱାରା ଆମର ଜ୍ଞାନ ବୃଦ୍ଧି ହୁଏ ଏବଂ ନିଜ ମନକୁ ଶାନ୍ତି ମଧ୍ୟ ମିଳିଥାଏ। ସକାଳୁ ଉଠି ଫୋନ୍ ନ ଧରି ଏହି ପାଞ୍ଚଟି କାର୍ଯ୍ୟ କଲେ ଆମେ ଖୁସି ରହିପାରିବା ଏବଂ ଆମ ଶରୀର ମଧ୍ୟ ସତେଜ ଏବଂ ସୁସ୍ଥ ରହିବ ଏବଂ ଆମର ପାଚନ କ୍ରିୟା ମଧ୍ୟ ଠିକ୍ ରହିବ। ତେବେ ଆପଣମାନେ ମଧ୍ୟ ଏହିସବୁ ଉପାୟ ଗୁଡ଼ିକୁ ଅବଲମ୍ବନ କରନ୍ତୁ। ଏହାଦ୍ୱାରା ଆପଣ ଏକ ସୁସ୍ଥକର ଜୀବନ ଅତିବାହିତ କରିପାରିବେ ଏବଂ କୌଣସି ରୋଗ ଶୀଘ୍ର ଆପଣଙ୍କ ଶରୀରରେ ପ୍ରବେଶ କରିପାରିବ ନାହିଁ। ଆପଣଙ୍କ ମନ ସର୍ବଦା ହସଖୁସି ଏବଂ ପ୍ରଫୁଲ୍ଲିତ ଭରା ହୋଇ ରହିବ। ଆଶା କରୁଛି ଏହିସବୁ ଟିପ୍ସ ଗୁଡ଼ିକ ଆପଣମାନଙ୍କ ନିଶ୍ଚୟ କାମରେ ଆସିବ ଆଉ ଆପଣମାନଙ୍କୁ ଭଲ ବି ଲାଗିବ ଏ ଭିଡ଼ିଓଟି। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ତେବେ ଭିଡ଼ିଓଟିକୁ ଲାଇକ୍ କରିବେ ଆଣ୍ଡ ସେୟାର କରିବେ। ଆଉ ଆପଣମାନେ ସେୟାର ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ ଏଇଭଳି ଭଲ ଭଲ ଭିଡ଼ିଓ ଦେଖିବା ପାଇଁ। ଜୟ ଜଗନ୍ନାଥ।